ହତ୍ୟାକାରୀକୁ ଗିରଫ ସହ କ୍ଷତିପୂରଣ ଦାବିରେ ଅବରୋଧ କରାଯାଇଥିବା ରାସ୍ତାରୋକ ଶେଷରେ ହଟିଛି। ପୋଲିସ ଓ ପ୍ରଶାସନର ହସ୍ତକ୍ଷେପ ପରେ ଅବରୋଧ ହଟିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଧୀନସ୍ଥ ରାମସା ଗାଁର ପୂର୍ଣ୍ଣଚନ୍ଦ୍ର ନାହକ ଓରଫ ଟୁକୁଙ୍କୁ ମଙ୍ଗଳବାର କୋର୍ଟରେ ସାକ୍ଷୀ ଦେବାକୁ କହି ଘରୁ ଡାକି ନେଇ ଖଣ୍ଡାରେ ହାଣି ହତ୍ୟା କରାଯାଇଛି। ଏନେଇ ବ୍ରହ୍ମପୁର ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ମୃତଦେହ ଜବତ କରି ବ୍ୟବଚ୍ଛେଦ କରାଇଛି। ତେବେ ବୁଧବାର ମୃତଦେହ ଗାଁରେ ପହଞ୍ଚିବା ପରେ ପୂର୍ଣ୍ଣଚନ୍ଦ୍ରଙ୍କ ସମର୍ଥକମାନେ ବୁଢ଼ାମ୍ବ ପୁରୁଷୋତ୍ତମପୁର ମୁଖ୍ୟ ରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ଏପରିକି ଆନ୍ଦୋଳନକାରୀ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ତାକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏନେଇ ତୁରନ୍ତ ହତ୍ୟାକାରୀକୁ ଗିରଫ କରି ମୃତକଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଏହାକୁ ନେଇ ରାମସା ଓ ଋଷିପୁର ଗାଁରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଦୀର୍ଘ 4 ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିବା ବେଳେ ବିଜେଡ଼ିର ବରିଷ୍ଠ ନେତା ସୀତାରାମ ପାଣିଗ୍ରାହୀ, ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଅତିରିକ୍ତ ତହସିଲଦାର ପହଞ୍ଚି ମୃତକଙ୍କ ପରିବାରକୁ ସରକାରୀ ସହାୟତା ଦେବା ସହ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଶବକୁ ଶ୍ମଶାନ ନେଇଥିଲେ ସ୍ଥାନୀୟ ଲୋକେ। ଘଟଣା ଦୁଃଖର ଘଟଣା ଘଟିଯାଇଛି। ଆମେ ମଧ୍ୟ ତାଙ୍କ ପରିବାର ସହ ଆମର ଥାନା ପୁରୁଷୋତ୍ତମପୁର, ଆମର ମଧ୍ୟ IIC କୋଦଳା ଅଛନ୍ତି, ମଧ୍ୟ ଆମେ ଗୋଟେ ସମବେଦନା ତାଙ୍କର ଫ୍ୟାମିଲିକି ଜଣାଉଛୁ ମଧ୍ୟ। ଆଉ ଏଥିରେ ଆମେ ତୁରନ୍ତ କାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି 3 ଜଣ ଆକ୍ୟୁଜକୁ ଆମେ ବ୍ରହ୍ମପୁର ପୋଲିସକୁ ଦେଇଛୁ। ବାକି ଯେଉଁ ଆସାମୀ ଅଛନ୍ତି ତାଙ୍କୁ ଅତି ଶୀଘ୍ର ମଧ୍ୟ ଆମେ ଗିରଫ କରିବୁ, ବ୍ରହ୍ମପୁର ପୋଲିସକୁ ସାହାଯ୍ୟ କରିବୁ। ଆଜି ଏ ସମ୍ବନ୍ଧରେ ଆମର ଏଇଠି ସବୁ ସ୍ଥାନୀୟ ଲୋକମାନେ ସେ ଗୋଟେ ରାସ୍ତାରେ ଥିଲେ ଧରିକି ସେ ଆମର ତହସିଲ କବି ସୂର୍ଯ୍ୟନଗର ତରଫରୁ, ରେଡ଼କ୍ରସ ତରଫରୁ ମୁଁ ଅନୁରୋଧ କରିଥିଲି ସର୍କୁଲେଟର ଛତ୍ରପୁରଙ୍କୁ, ସିଏ ମଧ୍ୟ 10,000 ଟଙ୍କା ତାଙ୍କୁ ଦେଇଛନ୍ତି। ଆଉ ଆମର ଏ କେସ୍ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି, ଆଉ ଯଥାଶୀଘ୍ର ଆମେ ଅନ୍ୟାନ୍ୟ ଆସାମୀକି ଗିରଫ କରାଯିବ। ଏହାର ଯେଉଁ ବାରମ୍ବାର ଅଭିଯୋଗ ହେଉଛି ଏହାର କ'ଣ କହିବେ? ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ବ୍ରହ୍ମପୁର ପୋଲିସ ମଧ୍ୟ ଏଇଟା ଇନଭେଷ୍ଟିଗେସନ୍ କରୁଛି। ଏଇ ସ୍ଟେଜ୍ରେ ମୁଁ କହିବାଟା ସମୀଚୀନ ହେବନି। ବ୍ରହ୍ମପୁର ପୋଲିସ ମଧ୍ୟ ସିଏ ଆଜି ତଦନ୍ତ କରିବାକୁ ଆସିବେ, ଆଉ ତାଙ୍କର DSP ନେତୃତ୍ୱରେ ଗୋଟେ ଟିମ୍ ଆଉ ଆଜି ଆସିଲେ ତାର ଇନଭେଷ୍ଟିଗେସନ୍ ଉପରେ ଜଣାପଡ଼ିବ। ଶାସକ ଦଳର ନେତା ସମ୍ପୃକ୍ତ ଥିବା ସିଏ ଆମର ଇନଭେଷ୍ଟିଗେସନ୍ ଉପରେ ସବୁ ଜଣାପଡ଼ିବ, ଯାହା ହେଉଛି ଇନଭେଷ୍ଟିଗେସନ୍ ଉପରେ ଜଣାପଡ଼ିବ। କାରଣ ବ୍ରହ୍ମପୁର ପୋଲିସ ଯେହେତୁ ଇନଭେଷ୍ଟିଗେସନ୍ କରୁଛି, ଆମ ଏ ଭିତରେ ମଧ୍ୟ ପଶିବାଟା ଠିକ୍ ହେବନି। କୁହାଯିବ କି ସାର୍ ଯେତେ ଇଏ ଥାଉ, ଯେତେ ବଡ଼ ଲୋକ ଥାଉ, ଆରେଷ୍ଟ କରାଯିବ, ଏଥିରେ କିଛି ଇଏ ନାହିଁ। ଥ୍ୟାଙ୍କ ୟୁ। ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।